ପ୍ରତୀକ୍ଷାର ଅନ୍ତ ସବୁବେଳେ ମିଠା ହୋଇଥାଏ। ଯିଏ କଷ୍ଟ କରେ ତାକୁ ନିଶ୍ଚିତ ଦିନେ ନା ଦିନେ ସଫଳତା ମିଳିଥାଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ହରିୟାଣା ଡ୍ୟାନ୍ସର ପିହୁ ଯାଦବ। ୟୁଟ୍ୟୁବ୍ ଓ ଇନ୍ଷ୍ଟାଗ୍ରାମ ପରି ସୋସିଆଲ ମିଡିଆରେ ନିଜର ଡ୍ୟାନ୍ସ ଜରିଆରେ ଲୋକମାନଙ୍କ ମନରେ ଜାଗା କିଣିବାରେ ସଫଳ ହୋଇଛନ୍ତି ପିହୁ ଯାଦବ। ସୋସିଆଲ ମିଡିଆରେ ଲକ୍ଷାଧିକ ଫ୍ୟାନ୍ସ ଫଲୋର୍ସ ଭଲ ପାଇବା ପାଇଁ ତାଙ୍କୁ କରିବାକୁ ପଡ଼ିଥିଲା ଅକ୍ଳାନ୍ତ ପରିଶ୍ରମ ଓ ସହିବାକୁ ପଡ଼ିଥିଲା ସମାଜର ଉପହାସ। ନିକଟରେ ନିଜର ୟୁଟ୍ୟୁବ୍ ଭିଡିଓରେ ତାଙ୍କ ସଂଘର୍ଷ ପଛର କାହାଣୀ ବଖାଣିଥିଲେ ଏହି ୟୁଟ୍ୟୁବର ଜଣକ। ମିଡିଲ୍ କ୍ଲାସ୍ରେ ଜନ୍ମଗ୍ରହଣ କରିଥିବା ପିହୁଙ୍କୁ ତାଙ୍କ ପରିବାର ଲୋକେ କମ୍ ବୟସରେ ବାହାଘର କରାଇ ଦେଇଥିଲେ। ବାହାଘର ପରେ ପିହୁ ଜଣେ ସାଧାରଣ ସ୍ତ୍ରୀ ଭାବେ ରହୁଥିଲେ, କିନ୍ତୁ ପତିଙ୍କ ବ୍ଲଡ୍ କ୍ୟାନ୍ସର ତାଙ୍କ ଜୀବନରେ ଆଣିଥିଲା ବିରାଟ ପରିବର୍ତ୍ତନ। ପିହୁଙ୍କ କହିବା ଅନୁସାରେ ବାହାଘରର 2 ବର୍ଷ ପରେ ତାଙ୍କ ସ୍ୱାମୀଙ୍କ ବ୍ଲଡ୍ କ୍ୟାନ୍ସର ହୋଇଥିବା ସେ ଜାଣିବାକୁ ପାଇଥିଲେ। ଏମିତି ଏକ ରୋଗ ଯେଉଁଠି ବଞ୍ଚିବା ଅସମ୍ଭବ ଥିଲା। ଯାହା ବି ପଇସା ଥିଲା ସେ ସବୁ ସ୍ୱାମୀଙ୍କ ଚିକିତ୍ସାରେ ସରିଗଲା। ଧୀରେ ଧୀରେ ପରିସ୍ଥିତି ଜଟିଳ ହେବାରୁ ସାଙ୍ଗକୁ ସାହାଯ୍ୟ ମାଗିଥିଲେ ପିହୁ, ଏବଂ ତାଙ୍କ ସାଙ୍ଗ ଯେଉଁ ଉପାୟ ବତାଇଥିଲେ ତାହା ଆଜି ତାଙ୍କୁ ଏକ ସଫଳ ଷ୍ଟାର ବନାଇବାରେ ସାହାଯ୍ୟ କରିଛି କହିଲେ ଭୁଲ ହେବ ନାହିଁ। ପିହୁଙ୍କ ସାଙ୍ଗଙ୍କ କହିବା ମୁତାବକ ସେ ନିଜ ସ୍ୱାମୀଙ୍କ ରୋଗକୁ ନେଇ ୟୁଟ୍ୟୁବ୍ରେ ଏକ ଭିଡିଓ ସେୟାର କଲେ, ଏବଂ ଏହି ଭିଡିଓରେ 12 ଲକ୍ଷ ଭ୍ୟୁ ତାଙ୍କୁ ସାହସ ଦେଇଥିଲା ଏହି ପ୍ଲାଟଫର୍ମରେ କିଛି କରି ଦେଖାଇବାକୁ। ଏହା ପରେ ପରେ ସେ ହରିୟାଣା ଡ୍ୟାନ୍ସର ସ୍ୱପ୍ନା ଚୌଧୁରୀଙ୍କ ଡ୍ୟାନ୍ସ ମୁଭିକୁ କପି କରି ଡ୍ୟାନ୍ସ ଉପରେ ଭିଡିଓ ପୋଷ୍ଟ କରିବା ଆରମ୍ଭ କରିଥିଲେ। ପିହୁ ୟୁଟ୍ୟୁବ୍ରୁ ସ୍ୱାମୀଙ୍କ ଚିକିତ୍ସା ପାଇଁ ପଇସା ଏକାଠି କରୁଥିବା ବେଳେ ସେପଟେ ପିହୁଙ୍କ ପଡ଼ୋଶୀ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ପିହୁଙ୍କ ବିଷୟରେ ଖରାପ କଥା କହୁଥିଲେ, ଏବଂ ପିହୁଙ୍କୁ ମଧ୍ୟ କହୁଥିଲେ ଯେ ସ୍ୱାମୀ ରୋଗରେ ପଡ଼ିଛି, ସ୍ତ୍ରୀ ଭିଡିଓ କରୁଛି। ଏସବୁ କଥାକୁ ମନକୁ ନ ଆଣି ଆଗେଇ ଚାଲିଥିଲେ ପିହୁ। ଶେଷରେ ତାଙ୍କ ପରିଶ୍ରମ ସଫଳ ହେଲା, ତାଙ୍କ ସ୍ୱାମୀ ଠିକ୍ ହେବା ସହ ସେ ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ତିଆରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।